ओडिशा रो मिलेट रानी भावे परिचित रायमती को आज मिलिछि सम्मान सूचक डॉक्टरेट पदवी एवं याकु प्रदान करछन्ती देशर महामहिम राष्ट्रपति द्रौपदी मुर्मू सिधासळक आलोचना करबा अनेक समय रे जातीय पुरस्कार हातेछन्ती बड़ कथा होउछि केवल कोरापुट रो मिलेट रानी न पूरा ओडिशा रो मिलेट रानी भावे तांको आख्या देइछि प्रधानमंत्री अनेक समय रे तांको विषय कहिछन्ती एवं विभिन्न विषय रे आलोचना होइछि जातीय स्तर रे अनेक अवार्ड पाइछन्ती मैडम कोरापुट रो आसिले आपण विभिन्न समय रे दिल्ली आमे आपनकु देखिछु आमे ओडिया भावे गर्वित अनुभव करू कोरापुट बहु जितेबले आज महामहिम राष्ट्रपति जन आदिवासी लोक आम बेस भल पाऊँ आज आप सम्मान सूचक डॉक्टरेट पदवी पाइले केते खुशी लगुच प्रथम बहुत खुशी अच्छी मुझे तो पाइबि बोली जान नी पुणी ये डॉक्टर उपाधि अवार्ड पाइबि शुणी बहुत खुशी अच्छी मो गाँव लोक भी खुशी अच्छा मो ब्लॉक लोक भी खुशी सेटा जेतेबेले सुनिबाक पाइले समस्त खुशी अछंती आज कोन राष्ट्रपति जेतेबेले आपनकु अवार्ड देले किछि कथा हेले कि आपनक सहित हमते मते अवार्ड देला कहले कि एटा संभाली कि रखिबु मा भागकु दरका देबा बोल कहिछंती विभिन्न समय रे आमे संघर्षर कहानी देखिछु प्रधानमंत्री आपनको कथा चर्चा रे आनिथिले एबे राष्ट्रपति आपनको अवार्ड देले कोरापुट रे जेतेबेले आपन विभिन्न शस्य खाद्य शस्यर संरक्षित करंती ताकु नेकी अनेक चर्चा हुए मांडिया राणी भाबरे आपन परिचित होंती जो विभिन्न खाद्य शस्यक आपन संरक्षित करंती इयरो ए जो आरंभ ए कार्यक्रम रे आरंभ ए चास प्रति आपनकर इंटरेस्ट कोठ आरंभ होइतला मु तो एटा जेतेबेले छोटो तिली सेतेबेले हमरो बडमा चास करतिले ଆମର ସ୍ୱାମୀନାଥନ ଆଜ୍ଞା ସାଙ୍ଗ ମିଶିକି ଚାଷ କରିଥିଲେ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ବଡ଼ ମା' ମୋତେ ଜମିକୁ ଡାକି ନେବାର ସକାଳ ସକାଳ ବୋର ବୋର ଯେତେବେଳେ ଅଂଶ ପାଣି ନ ଜଡ଼ିଥିବ ଅଂଶ ବସିଥିବ ସେ ପାଣି ଜଡ଼ି ନଥିବ ପୁଲ ହୋଇଥିବ ଧାନ ସେ ସମୟରେ ଅଲଗା ଭେରାଇଟି ଧାନ ତିଆରି କରିବା ପାଇଁ କଲମ ଜଡ଼ୁଥିଲା ସେ ଜାଗାରେ ମୋତେ ଡାକିକି ନେଉଥିଲା ମୁଁ ଜାଣିବାକୁ ପାଇଥିଲି ଯେ ବଡ଼ ମା' ଏତେ ପ୍ରକାର ଧାନ ଲଗେଇଛି ପୁଣି ଏ ଧାନ ଆଗକୁ କ'ଣ କରିବ ମୁଁ ବି ଛୋଟ ଥିଲି ଜାଣିନଥିଲି ତାପରେ ମୁଁ ଧୀରେ ଧୀରେ ଜାଣିଲି କି ଏଇଟା ବଞ୍ଚିକି ରଖିଲେ ଆଗକୁ ବି ଦରକାର ଦେବ ସେଇଟା ମୁଁ ଚିନ୍ତା କଲି ମୁଣ୍ଡରେ ପୁରେଇଲି ତାପରେ ମୁଁ ବିବାହିକି ଯେତେବେଳେ ମୋ ଶ୍ୱଶୁର ଘରେ ଗଲି ନୂଆଗୁଡ଼ା ଗାଁରେ ସେଇଠି ମୁଁ ଆମ ଶ୍ୱଶୁର ବୁଢ଼ାକୁ କହିକି ମୁଁ କେତେଟା ତାଙ୍କଟି ବିହନ ଥିଲା ଚାରି ପ୍ରକାର କି ପାଞ୍ଚ ପ୍ରକାର ଭେରାଇଟି ଥିଲା ସେଇଟା ନେଇକି ମୁଁ ଆରମ୍ଭ କଲି ସ୍ୱାମୀନାଥନ ନାୟକମାନେ ଆମର ବଡ଼ ମା' ସାଙ୍ଗରେ ଯେତେବେଳେ କାମ କରୁଥିଲେ ମୁଁ ସେତେବେଳେ ଜାଣିବାକୁ ପାଇଥିଲି ସ୍ୱାମୀନାଥନ ବି ଗବେଷଣାରେ କାମ କରୁଛି ସେଇଟା ପାଇଁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଲି ଜଡ଼ିତ ହେଇକି ମୁଁ କାମ ଆରମ୍ଭ କଲି କାଲି ଦେଶୀ ଦାନରେ ଆରମ୍ଭ କଲି ଆରମ୍ଭ କରି ନେଇନୁ ତାପରେ ଦେଖିବାକୁ ପାଇଲି ମାଣ୍ଡିଆ ଜାତୀୟ ଛାଡ଼ି ଛାଡ଼ି ଯାଉଛନ୍ତି ଚାଷୀ ସେଇଟା ମୁଁ କଲେକ୍ସନ୍ କଲି ଗାଁ ଗାଁ ବୁଲିକି କଲେକ୍ସନ୍ କଲି ଚାଷୀମାନଙ୍କୁ ଯାଇକି ବି ଖୋଇକି ଆଣିଲି ଆଣିକି ଗୋଟେ ଜମିରେ ମୁଁ ତାକୁ ସମିଟ୍ କରି ଲଗେଇଲି ଦୁଇ ଲାଇନ୍ ତିନି ଲାଇନ୍ ଏମିତି ଲଗେଇକି ବି ଏବେ ବି ଯାକ ମୁଁ ବଞ୍ଚେଇକି ରଖିଛି ପୁଣି ଆଉ ଅଲଗା ଚାଷୀକୁ ବି ଦେଉଛି ଚାଷ ବଞ୍ଚେଇକି ରଖିଲେ ଧାନ ମାଣ୍ଡିଆ ବିଭିନ୍ନ ଖାଦ୍ୟ ଶସ୍ୟକୁ ସଂରକ୍ଷିତ କଲେ ଆମେ ଶୁଣିଛୁ ଆପଣ ପାଖାପାଖି 25ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏବେ ଟ୍ରେନିଂ ମଧ୍ୟ ଦେଉଛନ୍ତି ସେମାନେ କେମିତି ନିଜ ପେଟ ପାଟଣା ଏବେ ପୋଷୁଛନ୍ତି ଆଗରେ ଆମର ଗାଁରେ ମୋ ନିଜ ଗାଁ କଥା କହୁଛି ମୁଁ ଯେଉଁଠି ବିବାହ ହେଇକି ଯାଇଥିଲି ସେ ଗାଁରେ ଖାଇବାକୁ ବି ମିଳୁନଥିଲା ଖାଇବାକୁ ମିଳୁନଥିଲା ମୁଁ ଯେତେବେଳେ ସ୍ୱାମୀନାଥନ ସାଙ୍ଗେ ଜଡ଼ିତ ହେଇକି କାମ କରିଲି ଜାଣିବାକୁ ପାଇଲି ଯେ ଏ କାମ କରିଲେ ପୁଣି ବହୁତ ଲୋକ ବଞ୍ଚିବେ ପୁଣି ଆଗକୁ ବଢ଼େଇବେ ଚାଷଟାକୁ ସେ ଉପରେ ମୁଁ ଧ୍ୟାନ ଦେଲି ମୁଁ ତାଙ୍କ ସାଙ୍ଗରେ ଟ୍ରେନିଂ ଗଲି ଟ୍ରେନିଂ ନେଇକି ଆସିଲି ପୁଣି ଆସିକି ମୁଁ ଆମର ଗାଁର ଲୋକକୁ ଟ୍ରେନିଂ ଦେବା ଆରମ୍ଭ କଲି ଯେତେବେଳେ ଆରମ୍ଭ କଲି ମୋତେ ଗାଁର ଲୋକ କହିଲେ ଏ ଟ୍ରେନିଂ କ'ଣ କରିବୁ କି ଏ ଆମେ ତ ବୁଣିଦେଲେ ଚାଷ ହେବ ବୋଲି କହୁଥିଲେ ହେଲେ ବି ଭଲ ଚାଷ ହେଉନଥିଲା ତାପରେ ତାଙ୍କୁ ଧୀରେ ଧୀରେ ମୁଁ ବାଟକୁ ଆଣିଲି ପୁଣି ଆଣିକି ଏବେ ଆରମ୍ଭ କଲି ଆଉ ସେ ଦାନରେ ଆରମ୍ଭ କରି ମୁଁ ଚାଷୀକୁ କହିଲି କେମିତି ରୁଇବା ପାଇଁ ହେବ କମ୍ ବିହନରେ କେମିତି ରୁଇପାରିବେ ଆରି ବଳ ଅମଳ ପାଇପାରିବେ ସେଇଟା ରିସର୍ଚ୍ଚ କଲେ ଗବେଷଣା କଲେ ଅନେକ ମହିଳା ଆପଣଙ୍କଠୁ ଦେଖି ଚାଷ ପ୍ରତି ମଧ୍ୟ ଇଣ୍ଟରେଷ୍ଟ ଦେଖୁଛନ୍ତି ଏବଂ ଆପଣ ଆଜି କୃଷି ବିଶ୍ୱବିଦ୍ୟାଳୟରେ ଆସି ଆୱାର୍ଡ଼ ପାଉଛନ୍ତି ଘର ଲୋକ ଆପଣଙ୍କୁ ଦେଖୁଥିବେ ଅନେକ ଲୋକ ଆପଣଙ୍କଠୁ ଶିକ୍ଷା ପାଇଁ ପାଉଥିବେ ଗାଁ ଲୋକମାନଙ୍କୁ ମଧ୍ୟ ଅନେକ କଥା ଆପଣଙ୍କୁ କହିଛନ୍ତି କିନ୍ତୁ ଆଜି ଆପଣ ଏ ସଫଳତା ପାଇଛନ୍ତି ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ କ'ଣ ଟ୍ରେନିଂ ଆଉ ଶିଖିବେ ଆଉ ଅନ୍ୟମାନଙ୍କୁ କ'ଣ ଶିଖେଇବେ ମୁଁ ତ ଆଗକୁ ବହୁତ ଟ୍ରେନିଂ ନେବି ବୋଲି ଭାବିଛି
ପୁଣି ଆଗକୁ ଆହୁରି ବହୁତ ଚାଷୀ ଅଛନ୍ତି, ସେ ଚାଷୀକୁ ମୋ ସାଙ୍ଗରେ ଜଡ଼ିତ କରିବି, ପୁଣି ଆଗକୁ ତାଙ୍କୁ ବି ଏମିତି ଟ୍ରେନିଂ ଦେଇକି ଶିଖେଇବି, ଆହୁରି ଯେତେ ବୁଡ଼ିଯିବା ଜିନିଷ ଯାକ ତାଙ୍କ ଦ୍ୱାରା ବି ମୁଁ ବଞ୍ଚେଇକି ରଖିକି ମୋ ବିହନ ପାଣ୍ଠିରେ ଗୋଟେ ଅଲଗା ଗାଁକୁ ବିହନ ପାଣ୍ଠି ନଥିବ, ସେ ଗାଁକୁ ବି ଚଟିଆ ଘର ବନେଇକି ବିହନ ପାଣ୍ଠି ରଖିବା ପାଇଁ ବି କହିବି, ପୁଣି ସେମିତି କରିବି ବୋଲି ମୋ ନିଜରେ ଭାବୁଛି, ପୁଣି ଆଗକୁ କରିବି ବି। दिल्ली रे आपण अमेजिंग अवार्ड पाइले, प्रधानमंत्री आपण कथा कहले, आज महामहिम राष्ट्रपति आपण को सम्मान सूचक डॉक्टर पदवी मध्ये देले, गाँव में आपणकर हावभाव एवं केमती लोक मैंने आपण को कौ नजर देखती केते खुशी हमें आपण मत पाखे पाई बहुत खुशी हमें मो गाँव लोक तो बहुत खुशी पुणी पाख पड़ीशार लोक भी बहुत खुशी आम ब्लक सारा जग समे खुशी आम कोरापुट जिला जाक बहुत खुशी अच्छा निहत भावे आम शुणुले डॉक्टरेट सम्मान सूचक डॉक्टरेट पदवी पाई रायमती घिउरिया जिकि आज केवल कोरापुट नुह ओडिशा को गोटे नुआ राहा देखते आज सम्मान सूचक पदवी से सम्मान सूचक डॉक्टरेट पदवी से आज महामहिम राष्ट्रपति से सम्मानित होती। भुवनेश्वर कैमेरा पर्सन देवेन्द्र स्वप्नांजलि महांती अर्गस न्यूज। जदि आपंक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।